ଯେଉଁ ଶରଧା ବାଲି ଓ ଗୁଣ୍ଡିଚା ମନ୍ଦିର ଅଞ୍ଚଳ ନବମୀ ସନ୍ଧ୍ୟା ଦର୍ଶନରେ ଉଛୁଳି ପଡ଼େ, ସେହି ଅଞ୍ଚଳ ଆଜି ନିସ୍ତବ୍ଧ ପଡ଼ିଛି, ଖାଁ ଖାଁ ରହିଛି ପରିବେଶ। COVID-19 କଟକଣା ଯୋଗୁଁ ନବମୀ ସନ୍ଧ୍ୟା ଦର୍ଶନ ବନ୍ଦ ରହିଛି। ଆଡ଼ପ ମଣ୍ଡପରେ ଚାଲିଥିଲା ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି। ଆଜି ସନ୍ଧ୍ୟା ଧୂପ ପରେ ଦୈତାପତି ସେବାୟତଙ୍କ ଦ୍ୱାରା ଆସନ୍ତାକାଲିର ବାହୁଡ଼ା ଯାତ୍ରା ପାଇଁ ସେନାପଟା ଲାଗି, କୁସୁମୀ ଲାଗି ଆଦି ବିଶେଷ ନୀତି କରାଯିବ। ବାହୁଡ଼ା ପାଇଁ ପୁରୀରେ ଲାଗୁ ହେବ 48 ଘଣ୍ଟିଆ କର୍ଫ୍ୟୁ। ସେପଟେ ବାହୁଡ଼ିବା ବେଳେ ମାଉସୀ ଘରୁ ପୋଡ଼ପିଠା ଖାଇ ଫେରିବେ ଶ୍ରୀଜୀଉ, ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ମାଉସୀମା ମନ୍ଦିର, ଆଉ ଚାଲିଛି ପୋଡ଼ପିଠା ପ୍ରସ୍ତୁତି। ମହାପ୍ରଭୁଙ୍କର ଏଇ ନୀତି, ଏଇ କାନ୍ତି, ଏଇ ପରମ୍ପରା ବହୁତ ପୁରୁଣା। ତା ଭିତରେ ଆମେ ସମସ୍ତେ ଜାଣିଛେ, ଯେତେବେଳେ ମହାପ୍ରଭୁ ପୁଣି ବହଡ଼ଯାତ୍ରା କରନ୍ତି, ସେ ବହଡ଼ଯାତ୍ରାରେ ମହାପ୍ରଭୁ ଅଟକି ଯାଆନ୍ତି ଏଇ ବଡ଼ଦାଣ୍ଡର ମାଉସୀ ମନ୍ଦିର ନିକଟରେ, ତାଙ୍କର ମାଉସୀ ଘରେ। କାରଣ ତାଙ୍କର ପ୍ରିୟ ମାଉସୀ ତାଙ୍କ ପାଇଁ ପୋଡ଼ପିଠା ଟିକିଏ ସଜାଡ଼ିକି ରଖିଥାଏ। ମୋ ଗେହ୍ଲା ପୁତୁରା ଝିଆରୀମାନେ, ଝିଆରୀ ପୁତୁରାମାନେ ଆସିବେ, ମୁଁ ତାଙ୍କୁ ପୋଡ଼ପିଠା ଟିକିଏ ଦେଇଦେବି। ସେ ମହାପ୍ରଭୁ ଏବଂ ମା ପୁଅର ଅନାବିଳ ସ୍ନେହ, ଏ ମମତା, ଏ ବାସ୍ତଲତାର ପ୍ରତୀକ ମହାପ୍ରଭୁ ଅଟକନ୍ତି ତାଙ୍କର ମାଉସୀ ଘରେ। ଲୀଳା ଖେଳା ସାରି ରତ୍ନବେଦୀକୁ ବାହୁଡ଼ି ଯିବେ ଶ୍ରୀଜୀଉ। ବାହୁଡ଼ା ଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ବି ସରିଛି। ଆସନ୍ତାକାଲି ସକାଳ 8ଟାରୁ 10ଟା ମଧ୍ୟରେ ବାହୁଡ଼ା ପହଣ୍ଡି, 10:30ରୁ 11:30 ଛେରା ପହଁରା ଓ ମଧ୍ୟାହ୍ନ 12ଟାରୁ ରଥ ଟଣା ହେବ। ରଥଯାତ୍ରା ପରି ବିନା ଚପଲରେ ସେବାୟତ ରଥ ଟାଣିବେ। ଏଥିପାଇଁ ନାକଚଣା ଦ୍ୱାର ସମ୍ମୁଖରେ 3 ରଥକୁ ବ୍ୟାରିକେଡ୍ କରି ରଖି ଦିଆଯାଇଛି। ରଥଯାତ୍ରା ପରି ବାହୁଡ଼ା ଯାତ୍ରାକୁ ଶୃଙ୍ଖଳିତ ଭାବେ ଶେଷ କରିବାକୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତି ଚଳାଇଛନ୍ତି। CRPCର ଧାରା 144 ଅନୁଯାୟୀ କେବଳ ଜରୁରୀକାଳୀନ ସେବାକୁ ବାଦ ଦେଲେ ଆଉ କାହାରିକୁ ବି ଛଡ଼ାଯିବ ନାହିଁ। ବଡ଼ଦାଣ୍ଡରେ କୌଣସି ଗାଡ଼ି ଗଡ଼ିବ ନାହିଁ। ବଡ଼ଦାଣ୍ଡରେ ଥିବା 400ରୁ ଅଧିକ କୋଠା ଲଜିଂ ଯାଞ୍ଚ କରାଯାଇଛି। ଏଥିସହ ସହରର ସମସ୍ତ ପ୍ରବେଶ ପଥକୁ ସିଲ୍ କରିଦିଆଯାଇଛି। ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ପ୍ରତ୍ୟେକ ରାସ୍ତା ମଧ୍ୟ ସିଲ୍ କରାଯାଇଛି। ସହରର ବାସିନ୍ଦା ନିଜ ପରିବାରକୁ ବାଦ ଦେଲେ ଛାତ ବା କୋଠା ଉପରେ କାହାରିକୁ ବସେଇ ପାରିବେ ନାହିଁ। ବାହୁଡ଼ା ଯାତ୍ରା ପାଇଁ ସମୁଦାୟ 70 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 400ରୁ ଉର୍ଦ୍ଧ ଅଫିସରମାନେ ସୁରକ୍ଷା ପାଇଁ ମୁତୟନ ହେବେ। ବଡ଼ଦାଣ୍ଡକୁ ସିଲ୍ କରିବା ବ୍ୟବସ୍ଥା ସେଇଟା ଠିକ୍ ସେହିଭଳି ଅକ୍ଷୁର୍ଣ୍ଣ ରହିବ। ଆମର ସମଗ୍ର ପୁରୀ ସହରକୁ ଆପଣ ଜାଣିଛନ୍ତି ଯେ ଆଜିଠାରୁ ରାତି 10ଟାରୁ କର୍ଫ୍ୟୁ ବଳବତ୍ତର ରହିବ। ଆମେ ପ୍ରତ୍ୟେକ ପୁରୀବାସୀଙ୍କୁ ନିବେଦନ କରିବୁ କର୍ଫ୍ୟୁକୁ ମାନିକି ଚଳିବେ। ଆମର ଗୋଟେ ବଡ଼ ଦାୟିତ୍ୱ ରହିବ, ଏ କର୍ଫ୍ୟୁକୁ କେମିତି ଠିକ୍ ଭାବରେ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଆମର ଏଇ ଯେଉଁ ପୁରା ବନ୍ଦୋବସ୍ତରେ ପ୍ରାୟ 70 ପ୍ଲାଟୁନ୍ ଫୋର୍ସ ଆଉ 400ରୁ ଉର୍ଦ୍ଧ ଅଧିକାରୀ ନିୟୋଜିତ ହେବେ। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ରହିବ ଯେମିତି ରଥଯାତ୍ରାକୁ ଆମେ ଶୃଙ୍ଖଳାର ସହିତ ଭକ୍ତଶୂନ୍ୟ ଭାବରେ କରିବା ପାଇଁ ସକ୍ଷମ ହୋଇଥିଲେ, ସେହିଭଳି ଆମର ପ୍ରଚେଷ୍ଟା ଜାରି ରହିବ। ବିନା ଭକ୍ତମାନଙ୍କ ଗହଣରେ ଅନୁଷ୍ଠିତ ହେବ ବାହୁଡ଼ା ଯାତ୍ରା। ରଥଯାତ୍ରା ପରି ଭକ୍ତ ଶ୍ରଦ୍ଧାଳୁ ଘରେ ବସିକରି ହିଁ TV ମାଧ୍ୟମରେ ପ୍ରଭୁଙ୍କର ବାହୁଡ଼ା ଆଉ ସୁନାବେଶ ଦେଖିପାରିବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ ଦ ଅର୍ଗ ଷ୍ଟାର୍ଟିଂ।